ତାପରେ କେବଳ ଏସ୍ପି ଆଉ କଲେକ୍ଟରଙ୍କୁ ପରିବର୍ତ୍ତନ କଲେ ପରିବର୍ତ୍ତନ କିଛି ହୋଇନଥାଏ। ପରିବର୍ତ୍ତନ ହେବାକୁ ହେଲେ ନିଜର ଚିନ୍ତାଧାରା ପରିବର୍ତ୍ତନକୁ କରିବାକୁ ପଡ଼ିଥାଏ। ତେଣୁକରି ଏହା ଏକ ସଲ୍ୟୁସନ୍ ନୁହେଁ। ଏହା ଲୋକମାନଙ୍କ ମୁଣ୍ଡରୁ ଏ ରାଗକୁ, କ୍ରୋଧକୁ ଶାନ୍ତ କରିବା ପାଇଁକା ଆପଣ ଯେଉଁ ଚକ୍ରାନ୍ତ କରିଛନ୍ତି, ହୁଏତ ତାହା ବି ସଫଳ ହେବନି। କାହିଁକି ନା ଯେତେ ମଞ୍ଜା ଆପଣ ଆପଣଙ୍କର ଭୁଲକୁ ବୁଝିନାହାନ୍ତି, ଆପଣ ଆପଣଙ୍କର ଅହଙ୍କାର ଛାଡ଼ି ନାହାନ୍ତି, ଆପଣ ଯେତେ ଅଫିସର ବସାନ୍ତୁ ପଛେ, ମହାପ୍ରଭୁ ଗର୍ବ ଗଞ୍ଜନ। ମହାପ୍ରଭୁ ଆପଣଙ୍କ ଗର୍ବ ସଦାବେଳେ ଗଞ୍ଜନ କରିବେ। ଯଦି ଭଲ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଅଛି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ତ ଆପଣ ଯେଉଁ ଡିଙ୍ଗୁରା ପିଟୁଛନ୍ତି, ଏ ବର୍ଷ ରଥ ହେବା ପୂର୍ବରୁ ଆପଣ ଯେଉଁ ଡିଙ୍ଗୁରା ପିଟୁଛନ୍ତି, ଆମେ ଏଇ ବର୍ଷ ଶୃଙ୍ଖଳିତ ଭାବରେ ଇତିହାସ ସୃଷ୍ଟି କରିବୁ, ସେ ଗର୍ବ ଅହଙ୍କାର କେବେ ବି କରନ୍ତୁ ନାହିଁ। ଆଜିକୁ ପ୍ରାୟ ଠିକ୍ ବର୍ଷ ତଳେ ମହାପ୍ରଭୁ ବଡ଼ବଡ଼ ସାଆନ୍ତ ଚାରମାଳ ଉପରୁ ଖସିଥିଲେ। ଠିକ୍ ବର୍ଷେ ଆଜି, ଆଜିକା ଦିନ ବର୍ଷେ ସମୟ ମହାପ୍ରଭୁ ଆପଣଙ୍କୁ ଦେଇଥିଲେ ସୁଧରିବା ପାଇଁକା, କିନ୍ତୁ ଆପଣ ମହାପ୍ରଭୁଙ୍କର ଇଙ୍ଗିତ ବି ବୁଝିପାରିଲେ ନାହିଁ। ତାପରେ ଶେଷ ସଂକେତ ଆପଣଙ୍କୁ ଦେଇଥିଲେ ରଥଯାତ୍ରା ଦିନ, ମହାପ୍ରଭୁଙ୍କର ରଥ ଆଗକୁ ନ ଗଡ଼ି। ତଥାପି ବି ଆପଣ ମହାପ୍ରଭୁଙ୍କର ନୀଳା କହିକି ଆପଣଙ୍କର ପ୍ରତ୍ୟେକ ଭୁଲକୁ ଲୁଚେଇ ଚାଲିଲେ। ତା ପରିଣାମ ଆଜି ଆମେ ପୁରୀ ସହରବାସୀ ଭୋଗୁଛେ। ଆଉ ଶ୍ରୀମନ୍ଦିରରେ ଏହା କଥାବାର୍ତ୍ତା ହେଉଛନ୍ତି କି ଏ ଦିନର ଆଉ ଏ ବର୍ଷର ରଥଯାତ୍ରା ଏକ କଳଙ୍କିତ ଅଧ୍ୟାୟ ଇତିହାସରେ ଲେଖିଗଲା। ଠିକ୍ କହୁଥିଲେ ମୁଖ୍ୟମନ୍ତ୍ରୀ, ଏ ବର୍ଷ ରଥଯାତ୍ରା ଇତିହାସରେ ରଚିବ। 35 ବର୍ଷ ରଥଯାତ୍ରାରେ ମୁଁ କେବେ ବି ଦେଖିନି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ରଥ ଉପରେ ମହାପ୍ରଭୁଙ୍କର ପାଳିଆ ସେବକ ହୁଅନ୍ତୁ କି ଅନ୍ୟ ସେବକ ହୁଅନ୍ତୁ, ତଳକୁ ଗଢ଼ା ଯିବାର ମୁଁ କେବେ ବି ଦେଖିନାହିଁ। ପରିଚାଳନା କମିଟିର ଯେଉଁ ମେମ୍ବର୍ସ ଅଛନ୍ତି, ମହନ୍ତମାନେ, ଚାମର ସେବା ଯାହାର ଯାହାର ଦାୟିତ୍ୱ, ତାଙ୍କୁ ବି କୁହାଯାଏ ତଳକୁ ଓହ୍ଲାଅ ବୋଲି। ମୁଁ କେବେ ବି ଦେଖିନାହିଁ ରଥଯାତ୍ରା ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କ ନନ୍ଦିଘୋଷ ଆଗକୁ ନ ଯିବାର। ମୁଁ କେବେ ବି ଦେଖିନାହିଁ ମହାପ୍ରଭୁଙ୍କର ଜନ୍ମସ୍ଥଳୀ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟା ହେବା ଆଉ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ସେଠି ପୁଲିସ ମାନେ ମୁହଁ ଆଡ଼ିକି ପଳାଉଛନ୍ତି। ଏଇଟା ଯେଉଁ ଯେଉଁମାନଙ୍କର ବା ଲୋକ ମରିଛନ୍ତି, ତାଙ୍କମାନଙ୍କର ଷ୍ଟେଟମେଣ୍ଟ ଶୁଣିକି ମୁଁ ଏଇ କଥାଟା ଆପଣମାନଙ୍କୁ କହୁଛି, ମୋ ମନରୁ କହୁନି। ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ସେତେବେଳେ ସନ୍ଧ୍ୟା ହୋଇଯାଇଥାଏ, ସୂର୍ଯ୍ୟ ଅସ୍ତ ହୋଇଯାଇଥାଏ। ନାରଦ ତାଙ୍କୁ କୁହନ୍ତି କି ରହିଯାଆନ୍ତୁ, ସୂର୍ଯ୍ୟ ଅସ୍ତ ହୋଇଯାଇଛି, ଆଉ ରଥ ଆଗକୁ ନିଅନ୍ତୁ। ସେ ତ ଛତ୍ରପତି ଥିଲେ, ସେ ଚାହିଁଥିଲେ ଲକ୍ଷାଧିକ ଦୀପ, ଲକ୍ଷାଧିକ ମଶାଲ ଜାଳିକି ଆସିପାରିଥାନ୍ତେ, କିନ୍ତୁ ଆସିଲେ ନାହିଁ। ମହାଭାରତ ଯୁଦ୍ଧରେ ଆପଣ ଦେଖିଥିବେ, ସୂର୍ଯ୍ୟ ଅସ୍ତ ପରେ ରଥ କାମ କି ଯୁଦ୍ଧ, ରଥ ଆଗକୁ ଯେ ଗଡ଼େନି କି ଯୁଦ୍ଧ ହୁଏନି। ଏତେ ଗରମ, ଏତେ ମହଲ ଗରମ ସମୟରେ ବି ଧର୍ମକୁ କେତେବେଳେ ବି ଅଣଦେଖା କରାଯାଇନଥିଲା। ଧର୍ମକୁ ସଦାବେଳେ ସମ୍ମାନ କରାଯାଇଥିଲା। ଆଉ ଆପଣ ପୂର୍ବ କଥା କହୁଛନ୍ତି, ପୂର୍ବରୁ ହେଇଥିଲା, ଆମେ ସେୟା କରୁଛୁ। ପୂର୍ବରୁ ହେଇଥିଲା ବୋଲି ତ ଆଜି ଆପଣ ଶାସନରେ ଅଛନ୍ତି। ପୂର୍ବରୁ ଭୁଲ କରିଥିଲେ ବୋଲି ତ ଓଡ଼ିଶାବାସୀ ଆପଣଙ୍କୁ ହସ୍ତାନ୍ତର କଲେ। ଆପଣ ଯଦି ପୂର୍ବ ଭଳି ଆପଣ ପୂର୍ବ ରେକର୍ଡ଼ ଅଫ୍ ରାଇଟ୍ସ କରିକି ପୂର୍ବରେ ହେଇଥିଲା, ଆମେ କ'ଣ କରିବୁ, ଆମେ ସେଇ ରାସ୍ତାରେ ଯାଉଛୁ, ତାହେଲେ ତାଙ୍କ ଆଉ ଆପଣଙ୍କ ଭିତରେ ସମାନ କ'ଣ ରହିଲା? ଆପଣ ଯେଉଁ କହୁଛନ୍ତି ବିଧିକି ରକ୍ଷା କରିବା, ତାହେଲେ କେଉଁ ବିଧି ରକ୍ଷା କଲେ? ସୂର୍ଯ୍ୟ ଅସ୍ତ ହେଇସାରିଲା ପରେ ରଥକୁ ଭିଡ଼ିକି ନେବା। ତ ସୁରେଶ ସାର୍ ଆମ ଯେତେବେଳେ ଥିଲେ, ସେତେବେଳେ ଯୋଡ଼େ ରଥ ଯେତେବେଳେ ଲାଗିଯାଇଥାଏ ବାହୁଡ଼ା ଯାତ୍ରାରେ, ଅଥବା ନନି ଯୋଡ଼େ ଯାତ୍ରା, ଯେତେବେଳେ ବାହୁଡ଼ା ଯାତ୍ରାରେ ଯୋଡ଼େ ରଥ ଲାଗିଯାଇଥାଏ, ଆଉ ଗୋଟେ ରଥ କେଉଁଠି ଥାଏ? ଆଉ ଗୋଟେ ରଥ ଆମର ସମ୍ମୁଖ ଭାଗରେ ରଜାନଗର ପାଖରେ ଥାଏ। ତାପରେ ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ଥାଏ, ମହାପ୍ରଭୁ ସୁନାବେଶ ଥାଏ। ତେଣୁକରି ସୁନା ରାସ୍ତାରେ ଯଦି ରଥ ଡିଭାଇଡ଼ ଡିଭାଇଡ଼ ହେଲେ ସୁନା ନେବା ଆଣିବା ବି ପ୍ରୋବ୍ଲେମ୍ ହେଇଥାଏ। ସେଇ ସେଇ ଅ, ନ ସେଇ ଘଟଣାକୁ ନଜରରେ ରଖିକି କିଛି ରଜାନଗରଠୁ ଏଠିକି ଲାଇଟ୍ ଲଗେଇ ଭିଡ଼ିବା ପାଇଁକା ସୁରେଶ ସାରଙ୍କର ବ୍ୟବସ୍ଥା ବଳିଥିଲା। ତାହା ବି ଆମେ ସେତେବେଳେ ବି ମୁଁ ବିରୋଧ କରିଛି, କାହିଁକିନା ସୂର୍ଯ୍ୟ ଅସ୍ତ ଯେତେବେଳେ ହେଇଯାଏ, ମହାପ୍ରଭୁଙ୍କର ରଥ ଭିଡ଼ା ଯାଇନି। ଫିର୍ ବି ସେଇଟା ବି ଯେତେବେଳେ ସେଇଟା ବି ଭୁଲ ଥିଲା। ଆଉ କାଲି ବି ଆପଣ ଯେଉଁଟା ବି କରିଛନ୍ତି, ସେଇଟା ବି ଭୁଲ। ଆପଣ କ'ଣ କହିଲେ, ମହାପ୍ରଭୁ ବଳଭଦ୍ରଙ୍କର ରଥଟା, ରଥର ଚକ 14 ଚକ, ସେଥିପାଇଁକା ମୋଡ଼ ବେଶୀ ଖାଉଛି। ରଥର ଚକ, ରଥ ମୋଡ଼ ଖାଇବା ଏକ ନୂଆ କଥା ନୁହଁ। ଯେତେବେଳେ ଲୁଗାପଟି ବି ଥିଲା, ରୋଡ଼ ବହୁତ ଛୋଟ ବି ଥିଲା, ସେତେବେଳେ ମହାପ୍ରଭୁ ବଡ଼ବାଡ଼ ସାଆନ୍ତଙ୍କର ରଥ ସେଠି ଥିଲା। ଆଉ ବହୁ କଷ୍ଟରେ ବି ବର୍ତ୍ତମାନ ଭକ୍ତମାନେ ମୋଡ଼ ଦେଇକି, ପ୍ରଶାସକ ମୋଡ଼ ଦେଇକି, କାର୍ଯ୍ୟକର୍ତ୍ତା ଲୋକ ଯେଉଁ ଥାଆନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ମୋଡ଼ ଦେଇକି ବି ରଥ ଗଡ଼ିଥିଲା ଆଉ ଗଡ଼ୁଥିଲା ମଧ୍ୟ। ଏଥର ତ ରୋଡ଼ ବହୁତ ଚଉଡ଼ା ହେଇଛି। ନାହିଁ ଲୁଗାପଟି ଅଛି, ନାହିଁ ଏପଟେ ରାସ୍ତାର ମାନେ ସରୁ କରା, ସବୁ ତ ଚଉଡ଼ା କରାଯାଇଛି। ଫିର୍ ବି ମୋଡ଼ ଖାଇବା ବାହାନାଟା ମୋତେ ବୋଧେ ହଜମ ହେଲା ନାହିଁ। ରଥଯାତ୍ରାର ଏକ ଅନ୍ୟ ନାମ ଥାଏ ପତିତ ପାବନ ମହୋତ୍ସବ, ପତିତ ପାବନ ଯାତ୍ରା। କାହିଁକି ଜାଣିଛନ୍ତି? କାହିଁକି ନା ପତିତକୁ ଉଦ୍ଧାର କରିବା ପାଇଁକା ମହାପ୍ରଭୁ ପଳେଇ ଆସନ୍ତି। ପତିତକୁ କୁଣ୍ଢେଇବା ପାଇଁକା ମହାପ୍ରଭୁ ପଳେଇ ଆସନ୍ତି। 2015 ପରଠାରୁ ଆଉ ପତିତମାନେ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରୁନାହାନ୍ତି କି ମହାପ୍ରଭୁ କୁଣ୍ଢେଇ ପାରୁନାହାନ୍ତି କି ରଥ ସ୍ପର୍ଶ ବି କରିପାରୁନାହାନ୍ତି। ସିଂହାସନ ଉପରେ ଯେତେବେଳେ ମହାପ୍ରଭୁ ଥାଆନ୍ତି, ଛୁଇଁବାର ତାଙ୍କର ଅଧିକାର ନଥାଏ। ପତି ମହାପାତ୍ର, ପୂଜାପଣ୍ଡା, ସିଂହାରୀ ଆଉ ମୁଦିରସ୍ତ ଛାଡ଼ିଦେଲା ପରେ ଏମିତି କୌଣସି ସେବକ ନାହାନ୍ତି ଡେଲି ଛୁଇଁବେ। ବିଭିନ୍ନ ପ୍ରକାର ସେବକ ଅଛନ୍ତି, ଯେମିତି ଦଇତାପତି ଛୁଇଁ ପାରିବେ। ତାପରେ ତାଙ୍କର ଯେତେବେଳେ 6 ମାସକୁ, 4 ମାସକୁ, 3 ମାସକୁ ଯେତେବେଳେ ସୁଦର୍ଶନ ବିଜେ ହୁଅନ୍ତି, ସେତେବେଳେ ବି ତାଙ୍କର କିଛି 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 ସେବକ ଛୁଇଁବାର ଅଧିକାର ଅଛି, କିନ୍ତୁ ସିଏ କାଉଣ୍ଟେବୁଲ୍ ନୁହଁ। କାହିଁକି ନା ସେ ଦିନେ ଦିନେ କେତେବେଳେ, ସଦାବେଳେ ମହାପ୍ରଭୁଙ୍କୁ ଛୁଇଁବାର ଅଧିକାର ଏଇ ଚାରିଟି ସେବକଙ୍କର ପ୍ରାୟତଃ ଥାଏ। ତେଣୁକରି ଆଉ ଯେଉଁ ମହାପ୍ରଭୁଙ୍କର 108 ସେବା ରହିଲା, ମହାପ୍ରଭୁଙ୍କ ସେବା ପୂଜା କରିବା ପାଇଁକା, ସିଏ ତ କେବେ ତେବେଳେ ଛୁଇଁ ପାରନ୍ତିନି, କିନ୍ତୁ 365 ଦିନ ମହାପ୍ରଭୁଙ୍କ ପ୍ରତି ନିଷ୍ଠା ଥାଏ ଆଉ ମହାପ୍ରଭୁଙ୍କର ସେବା ପୂଜା କରିବା ପାଇଁକା ସେ ସଂକଳ୍ପବଦ୍ଧ ହେଇଥାନ୍ତି ସଦାବେଳେ। ଯେତେବେଳେ ମହାପ୍ରଭୁ ଛୁଟି ଆସନ୍ତି ବାହାରକୁ, ଭକ୍ତ ତ ଛୁଇଁ ପାରିଲେ ନାହିଁ, କିନ୍ତୁ 365 ତ ସେବା, ମହାପ୍ରଭୁଙ୍କ ପ୍ରତି ଯେଉଁ ସେବା ସମର୍ପଣ ଭାବରେ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେ ଯେତେବେଳେ ତାଙ୍କ ପ୍ରଭୁ ତାଙ୍କ ପାଖକୁ ପଳେଇ ଆସନ୍ତି, ସେଠିକୁ ଛୁଇଁ ଦିଅନ୍ତି, ଟିକେ ଆଲିଙ୍ଗନ କରିଦିଅନ୍ତି। ସେଥିପାଇଁ ତ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଉପରେ ହଉ, ସୁଭଦ୍ରା ମାଆଙ୍କ ରଥ ଉପରେ ହଉ, ବଳଭଦ୍ରଙ୍କ ରଥ ଉପରେ ସେବକ ଟିକେ ଛୁଟି ଯାଆନ୍ତି, କିଛି ଛୁଇଁଦେବି ତ, ଆଉ ତ ମିଳିବନି ବାବୁଙ୍କୁ ଛୁଇଁବା ପାଇଁକା, ସିଂହାସନରେ ବସିଗଲେ ଟିକେ ଛୁଇଁ ଦେବା ପାଇଁକା ପଳେଇଥାନ୍ତି। କିନ୍ତୁ ସେଇ ସେବକକୁ ତ ଆପଣ କ'ଣ କଲେ? ରଥ ଉପରକୁ ଓହ୍ଲେଇ ଦେଲେ। କାହା ନିର୍ଦ୍ଦେଶରେ, କାହାର ମାୟା ଜାଲରେ ଇଏ ଏ ବର୍ଷ ରଥଯାତ୍ରା ସମ୍ପୂର୍ଣ୍ଣ ହେଉଛି? କାହିଁକି ନା ରଥଯାତ୍ରା ଆପଣଙ୍କର ବିଭିନ୍ନ ପର୍ଯ୍ୟାୟ ଥାଏ। ଯେମିତିକି ଆପଣ ଦେଖିଥିବେ, ରଥଯାତ୍ରାର ଗୋଟେ ନିୟମାବଳୀ ଥାଏ। ମହାପ୍ରଭୁଙ୍କର ନୀତିକାନ୍ତି ସରିସାରିଲା ପରେ, ମୁଁ କହୁନି ଯେ ହଜାର ହଜାର ସେବାୟତ ରଥ ଉପରେ ଥାଆନ୍ତୁ ଆଉ ତା ପ୍ରତିବଦଳରେ ଭକ୍ତମାନେ ଜଗନ୍ନାଥଙ୍କର ଦର୍ଶନରୁ ବଞ୍ଚିତ ହୁଅନ୍ତୁ, ମୁଁ କେବେ ବି ଚାହେଁନି। କିନ୍ତୁ ଗୋଟେ ନିୟମ ଥାଏ, ଆପଣ ଜାଣିନଥିବେ। ଯେତେବେଳେ ମହାପ୍ରଭୁଙ୍କର ଛେରାପହରା ଥାଏ, ଛେରାପହରା ସରିଲା ପରେ, ମହାପ୍ରଭୁ ନୀତିକାନ୍ତି ସରିଲା ପରେ ଗୋଟେ ରଥ ଶୋଧ ଥାଏ। ରଥକୁ ଶୋଧ କରାଯାଏ ଦଇତାପତିଙ୍କର ନିର୍ଦ୍ଦେଶ କ୍ରମେ। ସ୍ଥାନୀୟ ପ୍ରଶାସକ ଲୋକ ଯାଇକି ରଥକୁ ଶୋଧ କରନ୍ତି। ଯାହା ଯାହା କାମ ଥାଏ, ସିଏ କେବଳ ରଥରେ ରହିଥାନ୍ତି ଆଉ ବାକି ସମସ୍ତଙ୍କୁ କଢ଼ାଯାଇଥାଏ। ଏଇଟା ଗୋଟେ ନିୟମ ଅଛି। ଆପଣ ସେତେ ପର୍ଯ୍ୟନ୍ତ ଅପେକ୍ଷା କଲେନି, ଏତେ ପର୍ଯ୍ୟନ୍ତ ଅପେକ୍ଷା କଲେନି, ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଯେତେବେଳେ ନ ସରି ଯାଇକି ରଜା ଛେରାପହରା କରିଦେଇଥାନ୍ତେ, ତାପରେ ରଥ ଶୋଧ କରିଦେଇଥାନ୍ତେ, କୌଣସି ସେବକ ରହିବ, ଯେଉଁ ସମ୍ପୃକ୍ତ ସେବକ ରହିଥାନ୍ତେ, ସେତେବେଳେ ଆମେ ଆପଣଙ୍କର ନିଷ୍ପତ୍ତିକୁ ସ୍ୱାଗତ ଯୋଗ୍ୟ କରିଥାନ୍ତୁ। କିନ୍ତୁ ସେତେବେଳେ ଆପଣ କଲେ ଯେଉଁ ଯେତେବେଳେ ଗୋଟେ ସେବାୟତ ତାଙ୍କ ଭଗବାନଙ୍କୁ ଛୁଇଁବାକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ଅପମାନିତ କରିକି ରଥ ଉପରକୁ କଢ଼ିଦେବାର ମାନେ କ'ଣ? ଏହା କି ଶାସନ ଚାଲିଛି ଏ? ଆମେ ଅଫିସର ଶାସନ ନ ଆସୁ ବୋଲି ଆମେ ଗଣତନ୍ତ୍ର ଶାସନ ଦେଲୁ। ପୁଣି ଆପଣ ସେ ଗଣତନ୍ତ୍ର ଶାସନରେ ଯଦି ଏଇଭଳିଆ ଅବହେଳା କରିବେ, ମହାପ୍ରଭୁଙ୍କ ପ୍ରତି ଏଇଭଳିଆ ଅବହେଳା କରିବେ, ତାହେଲେ ଘୋର ନିନ୍ଦନୀୟ ଆଉ ଘୋର ମୁଁ ନିନ୍ଦା କରୁଛି ଏ ବିଷୟକୁ। ତାପରେ କେବଳ ଏସ୍ପି ଆଉ କଲେକ୍ଟରଙ୍କୁ ପରିବର୍ତ୍ତନ କଲେ ପରିବର୍ତ୍ତନ କିଛି ହୋଇନଥାଏ। ପରିବର୍ତ୍ତନ ହେବାକୁ ହେଲେ ନିଜର ଚିନ୍ତାଧାରା ପରିବର୍ତ୍ତନକୁ କରିବାକୁ ପଡ଼ିଥାଏ। ତେଣୁକରି ଏହା ଏକ ସଲ୍ୟୁସନ୍ ନୁହଁ। ଏହା ଲୋକମାନଙ୍କ ମୁଣ୍ଡରୁ ଏ ରାଗକୁ, କ୍ରୋଧକୁ ଶାନ୍ତ କରିବା ପାଇଁକା ଆପଣ ଯେଉଁ ଚକ୍ରାନ୍ତ କରିଛନ୍ତି, ହୁଏତ ତାହା ବି ସଫଳ ହେବନି। କାହିଁକି ନା ଯେତେ ମଞ୍ଜା ଆପଣ ଆପଣଙ୍କର ଭୁଲକୁ ବୁଝିନାହାନ୍ତି, ଆପଣ ଆପଣଙ୍କର ଅହଙ୍କାର ଛାଡ଼ି ନାହାନ୍ତି, ଆପଣ ଯେତେ ଅଫିସର ବସାନ୍ତୁ ପଛେ, ମହାପ୍ରଭୁ ଗର୍ବ ଗଞ୍ଜନ, ମହାପ୍ରଭୁ ଆପଣଙ୍କ ଗର୍ବ ସଦାବେଳେ ଗଞ୍ଜନ କରିବେ। ଯଦି ଭଲ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଅଛି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ତ ଆପଣ ଯେଉଁ ଡିଙ୍ଗୁରା ପିଟୁଛନ୍ତି, ଏଇ ବର୍ଷ ରଥ ହେବା ପୂର୍ବରୁ ଆପଣ ଯେଉଁ ଡିଙ୍ଗୁରା ପିଟୁଛନ୍ତି, ଆମେ ଏଇ ବର୍ଷ ଶୃଙ୍ଖଳିତ ଭାବରେ ଇତିହାସ ସୃଷ୍ଟି କରିବୁ, ସେ ଗର୍ବ ଅହଙ୍କାର କେବେ ବି କରନ୍ତୁ ନାହିଁ। ରଥଯାତ୍ରା ସରିନାହିଁ। ବଡ଼ ବଡ଼ ନେତା ମନ୍ତ୍ରୀ କହିଲେ କ'ଣ ନା ପହଣ୍ଡିକି ଦେଖିଦେଇକି, ଜଲ୍ଦି ପହଣ୍ଡିକି ଦେଖିଦେଇକି କହିଲେ ଯେ ଏ ବର୍ଷ ଅତି ଉତ୍ତମର ପହଣ୍ଡି ହେଇଛି, ସମସ୍ତଙ୍କୁ ଶ୍ରେୟ ଦେଇଦେଲେ। ରଥଯାତ୍ରା ଗୋଟେ ଦିନ ନୁହଁ, ରଥଯାତ୍ରା 15 ଦିନ ତକ ଚାଲିଥାଏ। 15 ଦିନ ମହା ମହା ଅଣସର ଚାଲିଥାଏ, 15 ଦିନ ରଥଯାତ୍ରା ଚାଲିଥାଏ। କେବଳ ଗୋଟେ ଦିନ ଆପଣ କିଛି ଘଣ୍ଟା ଯଦି ନୀତିକାନ୍ତିକୁ ଦୌଡ଼େଇ ଦେଲେ, ତା ମାନେ ଆପଣ ଯୁଦ୍ଧ ଜିତି ଯାଇନାହାନ୍ତି। ଯୁଦ୍ଧ ଜିତିବା ପାଇଁ ହେଲେ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତେ, ତାପରେ ଶ୍ରେୟ ନେଇଥାନ୍ତେ। ଆପଣ ବି ଶ୍ରେୟ ନେବାକୁ ଅଧିକାର ନାହିଁ। ଶ୍ରେୟ କେବଳ କାଳିଆ ସାଆନ୍ତ ହିଁ ନେବେ ଆଉ ଶ୍ରେୟ କେବଳ କାଳିଆ ସାଆନ୍ତଙ୍କର ହିଁ ଅଧିକାର ଅଛି। ଆମେ ତ ନିମିତ୍ତ ମାତ୍ର, ଆମେ ତ ଚାକର ମାତ୍ର। କିନ୍ତୁ ଆପଣ ଗର୍ବ ବଡ଼ିମା ଦେଖେଇବା ପାଇଁକା ରଥଯାତ୍ରା ନ ସରୁଣୁ ଆପଣ ଆପଣଙ୍କ ନେତା ମନ୍ତ୍ରୀକି ଆଉ ଆପଣ ଆପଣଙ୍କ ଅଫିସରକୁ ଶ୍ରେୟ ଦେଇସାରିଲେଣି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତେ ଜଲ୍ଦି ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ସରିଗଲା। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ କାହିଁକି ଆଗକୁ ଗଡ଼ିଲାନି ସେଇଦିନ ବୋଲି? ମହାପ୍ରଭୁ ଜାଣିଛନ୍ତି ଆପଣ କେତେ ପାରିବାର। କ୍ରାଉଡ଼ ବ୍ୟବସ୍ଥା, ଯେଉଁ କ୍ରାଉଡ଼ ବ୍ୟବସ୍ଥା କେତେ ଆପଣ ଶୃଙ୍ଖଳିତ ଭାବରେ କରିଥିଲେ, ମହାପ୍ରଭୁ ଜାଣିଛନ୍ତି। ସେଥିପାଇଁକା ବୋଧହୁଏ ମହାପ୍ରଭୁ ଗଲେନି। ମୋର ମହାପ୍ରଭୁ ପ୍ରତି ଏତିକି ଭରସା ଥିଲା ଆଉ ବର୍ତ୍ତମାନ ଦୃଢ଼ ହେଲା ଆଜିକା ଘଟଣା ନେଇକି। ସେତେବେଳେ ଯଦି ରଥ ଗଡ଼ିଥାନ୍ତା, ହୁଏତ ହଜାର ହଜାର ଲୋକ, ସଂଖ୍ୟକ ଲୋକ ଦଳା ଚକଡ଼ା ହେଇକି ମରିଥାନ୍ତେ। ଆଉ ମହାପ୍ରଭୁ ଏଇଟା କେବେ ବି ସହି ନଥାନ୍ତେ। ଆଉ ମହାପ୍ରଭୁ ଆପଣଙ୍କ ମନରେ ଠିକ୍ ଥିବ, ତାହେଲେ ସେତେବେଳେ କଲେ, ଏତେବେଳେ କଲେ କାହିଁକି ନା? ଆପଣଙ୍କର ଗର୍ବ ଭାଙ୍ଗିବାଟା ନିହାତି ଆବଶ୍ୟକତା ଥିଲା। ସେଇ ଯୋଗୁଁ ତ ମହାପ୍ରଭୁ ଅଳ୍ପକେ ଆପଣଙ୍କୁ ବଞ୍ଚେଇ ଦେଲେ ଆଉ ଅଳ୍ପକେ ଆପଣଙ୍କୁ ଜ୍ଞାନ ଦେଲେ, ଯେମିତି ଏମିତି ପୁନର୍ବାର ଭୁଲ ନ ହୁଏ। ଆଉ ଶ୍ରେୟରାକ ଦୟାକରି ଆପଣ ନିଅନ୍ତୁନି। ଯେମିତି ମହାଭାରତରେ ଶ୍ରେୟରାକ ନେଇଯାଇଥିଲା ନା, ମୁଁ ଏତେ ଲୋକ ମାରିଲି, ସିଏ ଲୋକ ସେତିକି ମାରିଲି। ଅର୍ଜୁନ କହିଲେ, ମୁଁ ଏତେ ଲୋକ ମାରିଲି। ସେତେବେଳେ ଗୋଟିଏ ଲୋକ ହିଁ ବର୍ବରିକ କହିଲେ କି କେହି ମାରିନାହାନ୍ତି, ମାରିବା ଲୋକ ସେଇ, ବଞ୍ଚିବା ଲୋକ ସେଇ, ମରିବା ଲୋକ ସେଇ, ମାରିବା ଲୋକ ବି ସେଇ। ତେଣୁକରି ମହାପ୍ରଭୁ ହିଁ ସବୁ କରିଥିଲେ। ଏଇଠି ସବୁ ଶଙ୍ଖ ଫୁଙ୍କି ଫୁଙ୍କି ଯାଉଥିଲା, ଚକ୍ର କାଟିକି ଯାଉଥିଲା, କାରଣ ମହାପ୍ରଭୁ ହିଁ ସବୁକିଛି ସେତେବେଳେ କରିଥିଲେ। କାହିଁକିନା ଆପଣ ଯେଉଁ ମନେ ମନେ ଭାବି ଦେଉଛନ୍ତି ରଥଯାତ୍ରା ଆମେ କରୁଛୁ, ରଥଯାତ୍ରାକୁ ଐତିହ୍ୟ କରିବୁ, ଏ ରଥଯାତ୍ରା ସଦାବେଳେ ଐତିହ୍ୟ ଥିଲା, ଐତିହ୍ୟ ଅଛି ଆଉ ଐତିହ୍ୟ ରହିବ। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ନିବାସ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏ ରଥଯାତ୍ରା ପବିତ୍ର ହେଇକି ଥିବ। ତେଣୁକରି ଆଉ ଗୋଟିଏ ଛୋଟିଆ କଥା, ମୁଁ ଗୋଟେ 100 ଦିନର 100 ଏପିସୋଡ଼ କରିଥିଲି ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା ପାଇଁକା। ହିନ୍ଦୀରେ କରିଥିଲି ଅବଶ୍ୟ, ଆଉ ଓଡ଼ିଆରେ ମୋ ସୌମ୍ୟ ଭାଇ କହିଥିଲେ। ତେଣୁକରି ଆମେ ସମସ୍ତଙ୍କର ଆଶା ବିଶ୍ୱାସ ଥିଲା, ସମସ୍ତେ ଆସନ୍ତୁ ରଥଯାତ୍ରାରେ, ମହାପ୍ରଭୁଙ୍କର ମହିମା ଜାଣନ୍ତୁ। ହୁଏତ ଯଦି ସେଇ ଭିଡ଼ିଓକୁ ଦେଖିକି ଯିଏ ଆସିଛନ୍ତି, ଯଦି ଯିଏ ହଇରାଣ ହେଇଛନ୍ତି, ଆମେ ପ୍ରାର୍ଥନା କରୁଛୁ, ଆମେ ଭୁଲ ବି ମାଗୁଛୁ, କାହିଁକିନା ଆମେ ଜାଣିନଥିଲୁ ଏତେ ଅବସ୍ଥା ହେଇକି ଆପଣ ଏତେ ହନ୍ତସନ୍ତ ହେବେ ବୋଲି। ଆଉ ଆଶା କରୁଛୁ, ଯଦି ଆପଣ ଏଇଭଳିଆ ସମ୍ମୁଖୀନ ହେଉଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ନିହାତି ଭାବରେ ସରକାରକୁ ଜଣାନ୍ତୁ, ଆହୁରି ଯେମିତି ଶୃଙ୍ଖଳିତ ହେବ। ଆମେ କେବେ ବି ଚାହୁଁନୁ ଆମ ମହାପ୍ରଭୁଙ୍କର ନାଁ ତଳେ ପଡ଼ୁ, ଆମ ପୁରୀର ନାଁ ତଳେ ପଡ଼ୁ, ଆମ ପ୍ରଶାସନଙ୍କର ନାଁ ତଳେ ପଡ଼ୁ। କିନ୍ତୁ କିଛି ଲୋକ ଗର୍ବ ଅହଙ୍କାରରେ ଏମିତି ମଜବୁର ହେଇଯାଇଛନ୍ତି, ଏମିତି ତାଙ୍କ ଆଗରେ ଅନ୍ଧପୁଟୁଳି ବାନ୍ଧିଛନ୍ତି, ସେ ସମସ୍ତେ ଭାବୁଛନ୍ତି ଆମେ ହିଁ ରଥଯାତ୍ରା କରୁଛୁ ଆଉ ଆମ ପରିଚାଳନାରେ ସବୁକିଛି ହେଉଛି। ତେଣୁକରି ସମୟ ଅଛି, ସୁଧୁରି ଯାଆନ୍ତୁ। ବର୍ଷେ ଗୋଟେ ଆଜିକି ପ୍ରାୟ ବର୍ଷ ତଳେ ମହାପ୍ରଭୁ ବଳଭଦ୍ର ପଡ଼ିଥିଲେ। ସେମ୍ ବର୍ଷରେ ମହାପ୍ରଭୁ, ତା ପର ବର୍ଷ ସେମ୍ ଦିନରେ ଲୋକ ଏଇଭଳିଆ ଲୋକ ମଲେ। କିନ୍ତୁ ଆଗାମୀ ଦିନରେ ଏମିତି ନ ହଉ, ପୁନର୍ବାର ପ୍ରାର୍ଥନା କରୁଛି। ଆଉ ଏମିତି ଅହମ୍ଭାବ ନ ରଖିକି ରଥଯାତ୍ରା କରନ୍ତୁ ନାହିଁ, ଦୟାକରି ଆପଣଙ୍କୁ ପ୍ରାର୍ଥନା କରୁଛି। ଆପଣ ଭାବନ୍ତୁନି ଯେ ଏଇ କଥା ସବୁ ମୁଁ ସରକାର ବିରୁଦ୍ଧରେ କରୁଛି, କାହିଁକିନା ମୁଁ ପିଲାବେଳୁ ଆର୍ଏସ୍ଏସ୍କୁ ବିଶ୍ୱାସ କରେ, ଆର୍ଏସ୍ଏସ୍କୁ ଭଲ ବି ପାଏ। ତେଣୁ ତା ମାନେ ନୁହଁ ଯେ ବର୍ତ୍ତମାନ ଆପଣ ମୁଁ ଯେଉଁ ଦଳକୁ ବିଶ୍ୱାସ କରେ, ଯେଉଁ ଦଳକୁ ଭଲ ପାଏ, ସେ ଦଳ ଯଦି ଖରାପ ବି କରିବ, ମୁଁ ଆଙ୍ଗୁଠି ଦେଖେଇବିନି କି ସମାଲୋଚନା କରିବିନି। ଭୁଲ ସଦାବେଳ ପାଇଁ ଭୁଲ। ମୁଁ ଭୁଲ ପାଇଁକା ସ୍ୱର ଉତ୍ତୋଳନ କରିଛି, କରିବି ଆଉ କରୁଥିବି ମଧ୍ୟ। ତେଣୁକରି ଆମେ ବହୁତ ଆଶା କରି ସରକାର ପରିବର୍ତ୍ତନ କରିଥିଲୁ। କାହିଁକି ନା କିଛି ପରିବର୍ତ୍ତନ ହେବ ବୋଲି। କାହୁଁ ପରିବର୍ତ୍ତନ ହେବ? ଇଏ ଦେଶର, ଇଏ ରାଷ୍ଟ୍ରର ଆଉ ଇଏ ଓଡ଼ିଶାର ପରିବର୍ତ୍ତନ ହେବ ବୋଲି ନରେନ୍ଦ୍ର ମୋଦିଜୀଙ୍କ ମୁହଁକୁ ଦେଖିକିରି ଆମେ ପରିବର୍ତ୍ତନର ସ୍ୱର ଉଠେଇଥିଲୁ ମଧ୍ୟ ଆଉ ଭୋଟ ବି ଦେଇଥିଲୁ ମଧ୍ୟ। କିନ୍ତୁ ତା ବଦଳରେ ଆମକୁ ଛଳନା ଆଉ ପ୍ରତାରଣାର ଶିକାର ହେବାକୁ ପଡ଼ିଲା। ଆମକୁ ଦିଆଗଲା ଏମିତି ଗୋଟେ ସରକାର, ଯେଉଁ ସରକାର ନିଜେ ଡିସାଇଡ଼୍ ନେବା ପାଇଁ ବି ଅସକ୍ଷମ। ଜୟ ଜଗନ୍ନାଥ।